ଜୁହାର ନମସ୍କାର ମୁଇଁ ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ ଖାଲି ଖବର ଦିଆ ଚ୍ୟାନେଲ ନୁହେଁସେ, ଇଟା ଗୋଟେ କଳା ସାହିତ୍ୟ ସଂସ୍କୃତି ଉଲଗୁଲା ନେ। ଆପଣମାନେ ଆମର ଚ୍ୟାନେଲ ଲାଇକ୍ ସେୟାର ସବସ୍କ୍ରାଇବ କରୁନ୍। ନିରୁଲ ଆର୍ ଫଟିକ ନ୍ୟୁଜ୍ ପାଇବେ, ନିରୁଲ ଆର୍ ଫଟିକ ନ୍ୟୁଜ୍। ଆପଣ ମାନେ ଜାଣିଥିବେ କରୋନା ଭାଇରସ୍ ଲାଗିଲା ଦିନୁ ଆଶା ଆଙ୍ଗନବାଡ଼ି କର୍ମୀ ଡାକ୍ତର ନର୍ସ ପୋଲିସ ମାନେ କେନ୍ଥେ ମନୁଷ୍ୟ ମାନେ ବଞ୍ଚିବେ ବୋଲି କରି ପେଜ ପାଣି ଲାଗିଛ। ସେଥିଲାଗି ସେମାନଙ୍କୁ କରୋନା ଲଢୁଆ ହିସାବରେ ମାନ୍ୟତା ଦିଆଯାଇଛି। ହେଲେ ବରଗଡ଼ ଜିଲ୍ଲା ଝାରବନ୍ଦ ବ୍ଲକରେ 72 ଜଣ ଆଶା କର୍ମୀ ମାନଙ୍କର ଆଶା ଜଣେ ଡାକ୍ତରଖାନା ନୌକରିଆ ଭାବେ ଭାଙ୍ଗି ଦେଇଛି। ସେମାନଙ୍କର ଟଙ୍କା ହଡପ କରିକରି ଆମେ ଆଶା ସେଫ୍ଟି ପାଇସୁ। ପୁରୋହିତ ଆମେ ନେଇ ପାଇବାର ବୋଲେ ମୋର ବ୍ୟକ୍ତି ଆମେ ଝାରବନ୍ଦ ବ୍ଲକର 72 ଆଶା ଅଛୁ। 72 ଆଶାର ମୋର ବ୍ୟକ୍ତିଗତ ହିସାବରେ ମୁଁ କହୁଛେ ଯେ 20,000 ନୁ ଏଭବ ତାର ମାନେ ଗୁଟେ ଗୁଟେ ଆଶା ପାଇବି ବେଲେ ସେ ଯେନ୍ ଆକାଉଣ୍ଟେଣ୍ଟ ଥିଲା ସେ ଏପ୍ରିଲ ଅଗଷ୍ଟ ମାସ ଯାକ ନି ପକେଇ ସେଥିର୍ଲାଗି ବୋଲିକରି ମୁଇଁ ଆମେ ଯେତେ ଆଶା ଅଛୁଁ ଝାରବନ୍ଦ ବ୍ଲକର ସମସ୍ତେ ଆମେ BPM CDMO ଆମର ଡକ୍ଟର ସମସ୍ତଙ୍କୁ କହିକରି କଲେକ୍ଟର ଠାନୁ ବି କହି ଆସିଲୁନ। ସମସ୍ତେ ବୋଲୁଛନ୍ ଯେ ଆର ମାସେ ପେଇଯିବ, ଆମେ ଏନ୍ତା କଲେ ପାଇବ ସେନ୍ତା କଲେ ପାଇବ, ସେମାନେ ସେ କଥା କହି ଚାଲିକରି ଭୁଆଁ ବୁଲେଇ ଚାଲିଛନ୍। ଏତିକି ଦିନ ହେଲାନ ଆମକୁ ସେ ପଇସାଟା ନୁହେଁ ଦିଅନ୍ତେ ବେଲେ ମାନ୍ୟବର ଓଡ଼ିଶା ସରକାରକୁ ମୁଁ ଅନୁରୋଧ କରୁଛେ ଯେ ଆମର ନୂଆଖାଇ ଆଗରୁ ଆମକୁ ଏଇ ପଇସା ଟିକେ ଜମା କରିଦେଲେ ଭଲ ହେତା। ଦେଖନ୍ତୁ, ଡହା CSCରେ 72 ଜଣ ଆଶାକର୍ମୀଙ୍କର 2019 ଏପ୍ରିଲ ମାସରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ 5 ମାସର ଯେଉଁ ପ୍ରୋତ୍ସାହନ ରାଶି ଇନ୍ସେଣ୍ଟିଭ୍ ଗ୍ରାଣ୍ଟ ପାଆନ୍ତି, ଆଶାକର୍ମୀମାନେ ତ ଦରମା ପାଆନ୍ତିନି, ସେମାନେ ଯେଉଁ ସର୍ଭେ କରନ୍ତି କର୍କଟ ରୋଗ ବିଭିନ୍ନ ରୋଗର ଡେଲିଭରି କେସ୍ରେ ଫ୍ୟାମିଲି ପ୍ଲାନିଂରେ ସେହି ହିସାବରେ ଇନ୍ସେଣ୍ଟିଭ୍ ଗ୍ରାଣ୍ଟ ଆଶାକର୍ମୀମାନଙ୍କୁ ଦିଆଯାଏ। 5 ମାସର 72 ଜଣ ଆଶାକର୍ମୀଙ୍କର ପାଖାପାଖି 10 ଲକ୍ଷ ଟଙ୍କା ସେମାନେ ପାଇବା କଥା, କିନ୍ତୁ 10 ଲକ୍ଷ ଟଙ୍କା କି ଜଣେ ଆକାଉଣ୍ଟାଣ୍ଟ ସେଠି ଥିଲେ ଡଭାରେ, ସେ 10 ଲକ୍ଷ ଟଙ୍କା ଆଶାକର୍ମୀଙ୍କର ଆକାଉଣ୍ଟରେ ନ ପକାଇକି ହଡ଼ପ କରିଦେଲେ। ଏ ବିଷୟରେ ଆଶାକର୍ମୀମାନେ ଅନେକ ଥର CSC ଇନଚାର୍ଜକୁ ବରଗଡ଼ CDMOଙ୍କ ଠାରେ ଦାବି କରିଛନ୍ତି ଯେ ଆମର ଆଶାକର୍ମୀମାନଙ୍କର ଇନ୍ସେଣ୍ଟିଭ୍ ପଇସା ଆମକୁ 5 ମାସର ମିଳିଲାନି ବୋଲିକି। ମୁଁ ଯେତେବେଳେ ଡଭା ଇନଚାର୍ଜ ଡକ୍ଟର ମଧୁମିତା ମେହେର ଏବଂ ବରଗଡ଼ CDMOଙ୍କୁ ଏ ବିଷୟରେ ଆଲୋଚନା କଲି, ମୋ ପାଖକୁ ଆଶାକର୍ମୀମାନେ ଆସିଥିଲେ ଏବଂ ଡକ୍ଟର ନିଜେ ସ୍ୱୀକାର କଲେ ଯେ ତାଙ୍କର 5 ମାସର ପଇସା ପାଖାପାଖି 10 ଲକ୍ଷ ଟଙ୍କା ହଡ଼ପ ହୋଇଯାଇଛି ଏବଂ ଯେଉଁ ଅଧିକାରୀ ଯେଉଁ ଆକାଉଣ୍ଟାଣ୍ଟ ସେଠି ସେ ସମୟରେ ଥିଲେ ସେ ପଇସା ନିଜେ ହଡ଼ପ କରିଦେଇକରି ଆଶାକର୍ମୀଙ୍କର ଆକାଉଣ୍ଟରେ ପକାଇ ନାହାନ୍ତି। CDMO କହିଲେ ଏହାର ତଦନ୍ତ ଚାଲିଛି, ପାଖାପାଖି ବର୍ଷେ ହୋଇଯିବ, 10 ଲକ୍ଷ ଟଙ୍କା ହଡ଼ପ ହୋଇଗଲା ଏବଂ ଯିଏ ସେଠି ଆକାଉଣ୍ଟାଣ୍ଟ ଥିଲେ ସିଦ୍ଧାର ତାଙ୍କୁ ସେ ଏବେ ତାଲପାଳିରେ ବଦଳି ହୋଇକି ତାଲପାଳିରେ କାର୍ଯ୍ୟ କରୁଛନ୍ତି ଏବଂ ଆଶାକର୍ମୀମାନେ ଦରମା ତ ପାଉନାହାନ୍ତି। ଆପଣ ଇନ୍ସେଣ୍ଟିଭ୍ ହିସାବରେ ଯାହା ପାଉଛନ୍ତି ଏବଂ ଇନ୍ସେଣ୍ଟିଭ୍ର ପଇସା ବି 5 ମାସର ଯଦି ଲୁଟ୍ ହୋଇଯିବ, ହଡ଼ପ ହୋଇଯିବ ଏବଂ ସରକାରୀ ଅଧିକାରୀମାନେ ଚୁପ୍ ହୋଇକି ବସିବେ ତାହେଲେ ଆଶାକର୍ମୀମାନେ ଚଳିବେ କି ବୋଲି। ତେଣୁ ମୋ ନବୀନ ବାବୁ ଯେ ସ୍ୱଚ୍ଛ ଶାସନର କଥା କହୁଛନ୍ତି, 5T ସଚିବ ପାଣ୍ଡିଆନ ମହୋଦୟଙ୍କୁ ମୁଁ ସିଧାସଳଖ କହିବାକୁ ଚାହିଁବି ଯେ ଯଦି ସ୍ୱଚ୍ଛ ଶାସନ ଆପଣ ଦେଖାଇବାକୁ ଚାହୁଁଛନ୍ତି ତାହେଲେ ଯେଉଁ 10 ଲକ୍ଷ ଟଙ୍କା ହଡ଼ପ ହୋଇଛି ଡଭା CSC ଅଧୀନରେ ବରଗଡ଼ ଜିଲ୍ଲାର କାମ କରୁଥିବା ଆଶାକର୍ମୀ 72 ଜଣ ଆଶାକର୍ମୀମାନଙ୍କର ତାଙ୍କର ପଇସା ତୁରନ୍ତ ହଡ଼ପ ହୋଇଥିବାର ପଇସା ତୁରନ୍ତ କାଢ଼ିକି ଆଶାକର୍ମୀମାନଙ୍କ ଆକାଉଣ୍ଟରେ ଜମା ଦିଆଯାଉ। ଏବେ ନୂଆଖାଇ ଆମର ସବୁଥିରୁ ବଡ଼ ପର୍ବ, ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ ଆସୁଛି,
ନୂଆଖାଇ ପର୍ବର ପୂର୍ବରୁ 23 ତାରିଖ ନୂଆଖାଇ ଅଛି, ତାର ପୂର୍ବରୁ ପାଖ ଜଣେ ଜଣେ ଆଶାକର୍ମୀ କିଏ 15,000 କିଏ 20,000 କିଏ 10,000 ଏଭଳି ପଇସା ପାଇବେ, ଏତେ ପଇସା ହଡ଼ପ ହୋଇଯାଇଛି। ତ ତୁରନ୍ତ ଏ ଦିଗରେ CDMOଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ରାଜ୍ୟ ସରକାର ଏ ପଇସା ତୁରନ୍ତ ଆଶାକର୍ମୀମାନଙ୍କ ଆକାଉଣ୍ଟରେ ପକାନ୍ତୁ। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦେଉଥିବୁ ତୁ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।